ଏବେ ଏବେ ପାଳିତ ହୋଇଯାଇଛି ଗୁରୁ ଦିବସ ବା ଶିକ୍ଷକ ଦିବସ। ଆସନ୍ତୁ ଶୁଣିବା ଏହି ଅବସରରେ ସବୁ ଶିକ୍ଷକଙ୍କ ପ୍ରତି ଉତ୍ସର୍ଗୀକୃତ ଏକ କବିତା। କବିତାର ଶୀର୍ଷକ ହଁ ମୁଁ ଜଣେ ଶିକ୍ଷକ କହୁଛି। ମୁଁ ଜଣେ ଶିକ୍ଷକ କହୁଛି, ଯାହା ପଛରେ ଆଜିକାଲି ଅନେକ କଥା, ଅନେକ ବିବାଦ। କେଉଁଠୁ ଆରମ୍ଭ କରିବି, କେଉଁଠି ମଧ୍ୟାନ୍ତର ଦେବି, କେଉଁଠି ସମାପ୍ତି ଚିହ୍ନ ଦେବି, ସେ କଥା ଭାବୁଛି। ମୁଁ ଜାଣେ ତମେ ଯେତେ ସବୁ ଭଦ୍ର ଅଭଦ୍ର, କନିଷ୍ଠ ବରିଷ୍ଠ, ଭଲ ଖରାପ, ମଣିଷ ଅମଣିଷ, ଦିନେ ଯେଉଁଠି ଅ ଆ ହର୍ଷେଇ ଗାରଉଥିଲ, ଏ ବି ସି ଡି ଘୋଷୁଥିଲ, ସେଠି ମୋ ଭଳି କେହି ନା କେହି ଥିଲେ ନିଶ୍ଚୟ। ଧୋତି ପଞ୍ଜାବୀର ଅଭାବୀ ପଣତରେ ନିଜକୁ ଢାଙ୍କି ଯିଏ ତମକୁ ମଣିଷ ହେବାର ମନ୍ତ୍ର ଦେଉଥିଲା, ସେ ଗୁରୁଜୀ କଥା ମୁଁ ଭାବୁଛି। ହଁ, ମୁଁ ଜଣେ ଶିକ୍ଷକ କହୁଛି। ଆଜି ସମୟ ବଦଳିଛି, ବ୍ୟବସ୍ଥା କଡ଼ ଲେଉଟାଉଛି। ସିଲଟ ଖଡ଼ି ଜାଗାରେ କମ୍ପ୍ୟୁଟର ମାଉସ୍ ପ୍ୟାଡ୍, କଳାପଟା ଜାଗାରେ ଡିଜିଟାଲ ବୋର୍ଡ଼, ଖାତା ଜାଗାରେ ଇୟରଫୋନ୍, କଲମ ଜାଗାରେ ମୋବାଇଲ ଟାଇପରାଇଟର ଶୋଭା ପାଉଛି, ଚମକ ବଢ଼ାଉଛି। ମୁଁ ସେଇ ବିକଳ୍ପ କଥା ଭାବୁଛି। ହଁ, ମୁଁ ଜଣେ ଶିକ୍ଷକ କହୁଛି। ତଥାପି ବଦଳିନି ଗୁରୁ ପରମ୍ପରା। ଏବେ ବି ପିଲାର ସ୍କୁଲ ପ୍ରବେଶ ବେଳେ ନାମ ଦେଉଛି ମୁଁ। ଜନ୍ମ ତାରିଖ ମନେ ନଥିଲେ ମୁଁ ଦେଉଛି ତା ଜନ୍ମତିଥି। ପାଠପଢ଼ା ସହ ବୁଝୁଛି ତା ଖାଇବା ପିଇବା, ବହି ବସ୍ତାନି କଥା। ତା ମୁହଁ ଦେଖି ଜାଣୁଛି ସେ ଅଖିଆ ସ୍କୁଲ ଆସିଛି। ତା ଚପଳ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ କେବେ ତା ପାଇଁ ପରିବା ବାଛୁଛି ତ କେବେ ଅଣ୍ଡା ସୋୟାବଡ଼ି, କେବେ ତା ବାପର ଗାଳିରେ ନିଜକୁ ପଖାଳୁଛି ତ କେବେ ହାକିମଙ୍କ ହାକିମାତିରେ ମୁଣ୍ଡ ନୁଆଇ ଠିଆ ହେଉଛି। ତଥାପି ବିବାଦ ଘେରରେ ରହୁଛି। ହଁ, ମୁଁ ଜଣେ ଶିକ୍ଷକ କହୁଛି। ଭୋଟରକୁ ଚିହ୍ନୁଛି ମୁଁ, ନମ୍ବର ଦେଇ ଚିହ୍ନାଉଛି ମୁଁ। ଭୋଟ ଦିନ ତା ପରିଚୟ ସହ ଭୋଟ ଦେବାକୁ ପଠାଉଛି ମୁଁ। ଏପରିକି ଭୋଟ ବାକ୍ସ ବୋହି କେନ୍ଦ୍ର ଆଗରେ ଠିଆ ହେଉଛି ମୁଁ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭଳି ପ୍ରତି ଆହ୍ୱାନକୁ ସାମ୍ନା କରୁଛି ମୁଁ। ତଥାପି ଲୋକେ କହୁଛନ୍ତି ମୁଁ ରାଜନୀତି କରୁଛି, ପ୍ରଚାର କରୁଛି, ଭୋଟ ଦେବା ପାଇଁ ପ୍ରଲୋଭିତ କରୁଛି। ତା ସତ୍ତ୍ୱେ ମୁଁ ନିର୍ବିକାର ଚିତ୍ତରେ ମୋ କାର୍ଯ୍ୟ ସମ୍ପନ୍ନ କରୁଛି, ଦାୟିତ୍ୱ ନିର୍ବାହ କରୁଛି। ହଁ, ମୁଁ ଜଣେ ଶିକ୍ଷକ କହୁଛି। ତମେ ମୋତେ ଯାହା ଦିଅ, ସେ ନିନ୍ଦା କି ଲାଞ୍ଛନା, ଅପମାନ କି ତାଡ଼ନା, ପ୍ରତାରଣା କି ପ୍ରବଞ୍ଚନା, ମୋର ନିଘା ନାହିଁ ଜମା, ମୋର ଭୟ ବି ନାହିଁ। ମୁଁ ଜାଣେ ମୋ ଶ୍ରେଣୀ କକ୍ଷର ପ୍ରତିଟି ଶିଶୁ ପ୍ରତିମା ମୋ ପାଇଁ ଈଶ୍ୱର। ତାର ଦୋରଟି ହସରେ ମୁଁ ହଜାଏ ନିଜକୁ। ତାର ଉଦାସ ଚେହେରା ମୋତେ ବିବ୍ରତ କରେ, ପ୍ରଶ୍ନିଳ ଆଖି ମୋତେ ବିମୋହିତ କରେ, ତଲ୍ଲୀନ କରେ ତାହା ସହ ମିଳିମିଶି ହସି ଖେଳି ସମୟ କାଟିବାକୁ। ମୁଁ ପ୍ରତିନିୟତ ତା କଥା ହିଁ ଭାବୁଛି, ତା ବିକାଶରେ ଦୁନିଆ ଦେଖୁଛି। ହଁ, ମୁଁ ଜଣେ ଶିକ୍ଷକ କହୁଛି। ମୁଁ ପ୍ରତିକ୍ଷଣ ହାରୁଥାଏ ନିଜକୁ ସେ ନିଷ୍ପାପ ଓଠର ହସରେ, ପ୍ରତି ମୁହୂର୍ତ୍ତ ସମର୍ପୁଥାଏ ନିଜକୁ ତା ଦୁଷ୍ଟାମି ଆଗରେ। ସେଇ ହାରିବାରେ ସମର୍ପିବାରେ ମୁଁ ଆନନ୍ଦ ପାଏ, ଖୁସି ସାଉଁଟାଏ। ସେ କଅଁଳ ହାତରେ ସ୍ପର୍ଶରେ ମୁଁ ଗାଉଥାଏ ଜୀବନର ଗୀତ, ଘୋଷୁଥାଏ ବାରମ୍ବାର ନୀରବ ସଙ୍ଗୀତ। ମୁଁ କିଛି ଶିଖାଏ ନା, ଶିଖାଇବା ପାଇଁ ମୋ ପାଖରେ କ'ଣ ଥାଏ ଯେ? ହେଲେ ସେମାନଙ୍କ ନିଷ୍କାମ ଭକ୍ତି ଓ ପ୍ରଣାମ, ହସ ହସ ହିଲ୍ଲୋଳପଣ ମୋତେ ଶିଖାଏ ଅନେକ କିଛି। ମୁଁ ସେମାନଙ୍କଠୁ ଶିଖେ। ହଁ, ମୁଁ ସେଇ ଶିକ୍ଷକ କହୁଛି।